ଆଜି ଅନବସରର ଦଶମୀ ଦିନ ଶ୍ରୀମନ୍ଦିରକୁ ରାଜବୈଦ୍ୟଙ୍କ ଘରୁ ଦଶମୂଳ ମୋଦକ ବିଜେ ହେବା ନୀତି ରହିଛି। ଏଥିପାଇଁ ଦଶମୂଳ ମୋଦକ ପ୍ରସ୍ତୁତି ଚାଲିଛି। ଏବେ ଛତିଶା ନିଯୋଗ ବୈଠକରେ ଚୂଡ଼ାନ୍ତ ହେଲା ରଥଯାତ୍ରା ବ୍ୟବସ୍ଥାବଳୀ। ଆଉ ଏଥର ବି କୋଭିଡ୍ ଗାଇଡ୍ଲାଇନ୍ ଭିତରେ ବିନା ଭକ୍ତରେ ହେବ ରଥଯାତ୍ରା। କେବଳ ସେବାୟତମାନେ ରଥ ଟାଣିବେ, ମନ୍ଦିର ଜିଲ୍ଲା ପ୍ରଶାସନର କୌଣସି କର୍ମଚାରୀ ରଥ ଟାଣିବେ ନାହିଁ। 48 ଘଣ୍ଟା ପୂର୍ବରୁ ରଥଯାତ୍ରାର ସେବାୟତ, ପୋଲିସ କର୍ମଚାରୀ, ସ୍ୱାସ୍ଥ୍ୟକର୍ମୀଙ୍କର ହେବ ଆର୍ଟିପିସିଆର୍ ଟେଷ୍ଟ। ସେବାୟତମାନେ ରଥ ଉପରେ ବସିବା ଉପରେ କଟକଣା ଲାଗିବା ସହ କୌଣସି ସେବାୟତ ରଥ ଉପରକୁ ମୋବାଇଲ ମଧ୍ୟ ନେଇପାରିବେ ନାହିଁ। ମାସକ ଆଗରୁ ସବୁ ସଜଡ଼ା ହେବ, ଏଇ ଜିନିଷପତ୍ର ସବୁ ଖଜା ହେଇକରି ଆସିବ, ସେ ସବୁ ଖରାରେ ଶୁଖିବ, କୁଟା ହେବ, କୁଟା ହେଇ ନୂଆ ଗାମୁଛା କନା ଦେହରେ ଛଣା ହେବ, ଏଇଠି ସେ ଗୁଣ୍ଡ ହେବ। ତାପରେ ଆସିଲେ ଚିନି, ଘିଅ, ମହୁ, ଗୁଡ଼, ଖୁଆ, ସର, କ୍ଷୀର ଆଉ ମସଲା, ଜୟଫଳ, ମସଲା ଏସବୁ ହେଇକି ଦିଆ ହେବ। ଆଜ୍ଞା, ସେ ସେ ହେବା କଥା କହିହେବନି, ଅବର୍ଣ୍ଣନୀୟତା। ଆଗେ ତ ମୁଁ କଲାବେଳକୁ ମୋ ଶ୍ୱଶୁର କରୁଥିଲେ, ତାଙ୍କ ସାଙ୍ଗରେ ପିଲାଦିନୁ ମୋ ପୁଅ ବି ରହିଛି। ତାପରେ ଏବେ ତାଙ୍କ ପରେ ସମସ୍ତଙ୍କର ସହଯୋଗ ନେଇକରି ପିଇସା ପିଇସି ସମସ୍ତେ ସାହାଯ୍ୟ କରୁଛନ୍ତି।